ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦ୍ରମାଙ୍କ ଉପରେ କେଉଁ ଗ୍ରହର ଦୃଷ୍ଟି ରହିଛି, ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ସୂର୍ଯ୍ୟଙ୍କର ଦୃଷ୍ଟି ଚନ୍ଦ୍ରମା ଉପରେ ପଡ଼ିଲେ ପୂର୍ଣ୍ଣିମା ହୋଇଥାଏ। ଏହିପରି ବ୍ୟକ୍ତିମାନେ ବହୁତ ସୁନ୍ଦର ହୋଇଥାନ୍ତି। ଚନ୍ଦ୍ରମା ହେଉଛି ମନ। ମନ ଉପରେ ସୂର୍ଯ୍ୟଙ୍କର ଦୃଷ୍ଟି ପଡ଼ିଲେ ବ୍ୟକ୍ତି ଚାହିଁଥାଏ ସମସ୍ତଙ୍କୁ ନିଜ କଣ୍ଟ୍ରୋଲରେ ରଖିଥାନ୍ତି ଏବଂ ଏହିପରି ବ୍ୟକ୍ତିମାନେ ରାଜନୀତିରେ ଭାଗ ନେଲେ ବହୁତ ଭଲ ରହିବ। ଏବେ ଜାଣିବା, ମଙ୍ଗଳଙ୍କ ଦୃଷ୍ଟି ଚନ୍ଦ୍ର ଉପରେ ପଡ଼ିଲେ କି ଫଳ ମିଳିବ। ଚନ୍ଦ୍ରମା ହେଉଛି ମନ, ମଙ୍ଗଳ ହେଉଛି ପରାକ୍ରମ। ଏହିଠାରେ ଚନ୍ଦ୍ର ମଙ୍ଗଳ ଦୁଇ ଜଣ ଯାକ ଦୃଷ୍ଟିରେ ରହିଲେ ଚନ୍ଦ୍ର ମଙ୍ଗଳ ରାଜଯୋଗ ହୋଇଥାଏ, ଯାହା ଫଳରେ କି ବ୍ୟକ୍ତି ନିଜ ପରାକ୍ରମ ଅନୁସାରେ ସମସ୍ତ ଇଚ୍ଛାକୁ ପରିପୂର୍ଣ୍ଣ କରିଥାଏ। ବ୍ୟକ୍ତି ଲକ୍ଷ୍ମୀବାନ ହୋଇଥାନ୍ତି। ଏବେ ଜାଣିବା, ବୁଧଙ୍କର ଦୃଷ୍ଟି ଚନ୍ଦ୍ରମା ଉପରେ ପଡ଼ିଲେ କଣ ହେବ। ବୁଧ ହେଉଛନ୍ତି ରାଜକୁମାର। ବୁଧଙ୍କ ସହିତ କୌଣସି ପାପ ଗ୍ରହ ନଥିଲେ ସେମାନଙ୍କର ସ୍ୱଭାବ ରାଜକୁମାରଙ୍କ ପରି ହୋଇଥାଏ। ଏବେ ଜାଣିବା, ଗୁରୁଙ୍କ ଦୃଷ୍ଟି ଚନ୍ଦ୍ରମା ଉପରେ ପଡ଼ିଲେ କଣ ହେବ। ଗୁରୁଙ୍କ ଦୃଷ୍ଟି ଚନ୍ଦ୍ରମାଙ୍କ ଉପରେ ପଡ଼ିଲେ ଗଜକେଶରୀ ଯୋଗ ସୃଷ୍ଟି ହୋଇଥାଏ। ଏହିପରି ବ୍ୟକ୍ତିମାନେ ବହୁତ ମହାନ ହୋଇଥାନ୍ତି। ଗୁରୁ ହେଉଛନ୍ତି ଜ୍ଞାନ, ଚନ୍ଦ୍ର ହେଉଛନ୍ତି ମନ। ଆସନ୍ତୁ ଜାଣିବା, ଶୁକ୍ରଙ୍କ ଦୃଷ୍ଟି ଚନ୍ଦ୍ରମା ଉପରେ ପଡ଼ିଲେ କଣ ହେବ। ଶୁକ୍ରଙ୍କ ଦୃଷ୍ଟି ଚନ୍ଦ୍ରମାଙ୍କ ଉପରେ ପଡ଼ିଲେ ଏହିଠାରେ ମଧ୍ୟ ଏକ ଗଜକେଶରୀ ଯୋଗ ସୃଷ୍ଟି ହୋଇଥାଏ। ଶୁକ୍ର ହେଉଛନ୍ତି ଐଶ୍ୱର୍ଯ୍ୟର ଅଧିକାରୀ, ଯାହା ଫଳରେ ବ୍ୟକ୍ତି ଐଶ୍ୱର୍ଯ୍ୟ, ସୁଖ, ଶାନ୍ତି, ଜ୍ଞାନୀର ଅଧିକାର ହୋଇଥାଏ। ଏବେ ଜାଣିବା, ଶନିଙ୍କର ଦୃଷ୍ଟି ଚନ୍ଦ୍ରମାଙ୍କ ଉପରେ ପଡ଼ିଲେ କଣ ହେବ। ଶନି ହେଲେ ନିରାଶ, ଚିନ୍ତା। ବ୍ୟକ୍ତିଙ୍କ ଜୀବନରେ ସବୁବେଳେ କିଛି ନା କିଛି ଚିନ୍ତା ରହିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ବାଧାବିଘ୍ନ ଆସିବ। ପ୍ରତ୍ୟେକ କାମ ବିଳମ୍ବରେ ହେବ। ହେଉଥିବା କାର୍ଯ୍ୟରେ ବାଧାବିଘ୍ନ ଆସିବ। ଏବେ ଜାଣିବା, ରାହୁଙ୍କର ଦୃଷ୍ଟି ଏବଂ କେତୁଙ୍କର ଦୃଷ୍ଟି ଚନ୍ଦ୍ରମା ଉପରେ ପଡ଼ିଲେ କଣ ହେବ। ରାହୁ ଏବଂ କେତୁଙ୍କର ଦୃଷ୍ଟି ଚନ୍ଦ୍ରମାଙ୍କ ଉପରେ ପଡ଼ିଲେ ମନ ଅଶାନ୍ତ ରହିଥାଏ। ପ୍ରତ୍ୟେକ କାମରେ ବିଘ୍ନ ଆସିଥାଏ। ବ୍ୟକ୍ତି ଉଦାସୀନ ହୋଇଥାଏ, କାରଣ ଏହିଠାରେ ଗୋଟେ ଗ୍ରହଣ ଯୋଗ ସୃଷ୍ଟି ହୋଇଥାଏ। ଏହା ଥିଲା ଚନ୍ଦ୍ରମାଙ୍କ ଉପରେ ସମସ୍ତ ଗ୍ରହଙ୍କର ଦୃଷ୍ଟି ବିଷୟରେ ଆଲୋଚନା। ଧନ୍ୟବାଦ।